ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ସିଏମ୍ କିଷାନ ଯୋଜନା ଏବଂ ପିଏମ୍ କିଷାନ ଯୋଜନାକୁ ନେଇ ବର୍ତ୍ତମାନ ବିଭିନ୍ନ ପ୍ରକାରର ଖବର ଓ ପ୍ରଚାର ସୋସିଆଲ ମିଡିଆ ଏବଂ ୟୁଟ୍ୟୁବରେ ଚାଲିଛି। କିଛି ସ୍ଥାନରେ କୁହାଯାଉଛି ଯେ ସିଏମ୍ କିଷାନ ଯୋଜନାରେ 4,000 ଟଙ୍କା ମିଳିବ, ଆଉ କେଉଁଠି କୁହାଯାଉଛି ଯେ ପିଏମ୍ କିଷାନ ସହିତ ମିଶି ଚାଷୀମାନଙ୍କୁ ମୋଟ 12,000 ଟଙ୍କା ମିଳିବ। କିନ୍ତୁ ଏଭଳି ଅନେକ ଦାବିକୁ ନେଇ ଚାଷୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। ତେଣୁ ଆଜି ଆମେ ଏହି ଖବରର ବାସ୍ତବତା କଣ, ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯୋଜନାରେ ପ୍ରକୃତରେ କେତେ ଟଙ୍କା ମିଳୁଛି ଏବଂ ଚାଷୀମାନେ କିପରି ଏହି ଯୋଜନାର ଲାଭ ପାଇପାରିବେ ସେ ସମ୍ପର୍କରେ ଜାଣିବା। ବର୍ତ୍ତମାନ ସିଏମ୍ କିଷାନ ଯୋଜନା ପୋର୍ଟାଲରେ ଦିଆଯାଇଥିବା ସୂଚନା ଅନୁସାରେ ପିଏମ୍ କିଷାନ ଯୋଜନାର ନିୟମ ଅନୁସାରେ ଯେଉଁ କୃଷକମାନେ ପିଏମ୍ କିଷାନ ଯୋଜନାର ଅନ୍ତର୍ଭୁକ୍ତ ହେବା ପାଇଁ ଯୋଗ୍ୟ, ସେମାନେ ସିଏମ୍ କିଷାନ ଯୋଜନା ପାଇଁ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ଯୋଗ୍ୟ ଚାଷୀମାନେ ନିର୍ଦ୍ଦିଷ୍ଟ ପୋର୍ଟାଲ ମାଧ୍ୟମରେ ନିଜର ନାମ ପଞ୍ଜୀକରଣ କରିପାରିବେ। ଏଠାରେ ଆଉ ଏକ ଜରୁରୀ କଥା ହେଉଛି, ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନା ସହିତ ସମ୍ପର୍କିତ ପଞ୍ଜୀକରଣ ଓ ଯୋଗ୍ୟତା ଯାଞ୍ଚ କରିବା ପୂର୍ବରୁ ଚାଷୀମାନେ ନିଜର ଜମି ରେକର୍ଡ, ଆଧାର ଓ ଅନ୍ୟାନ୍ୟ ଆବଶ୍ୟକ ତଥ୍ୟ ଠିକ୍ ଅଛି କି ନାହିଁ ଯାଞ୍ଚ କରିନେବା ଆବଶ୍ୟକ। କେବଳ ସୋସିଆଲ ମିଡିଆରେ ଚାଲୁଥିବା ଖବରକୁ ଆଧାର କରି 4,000, 6,000 କିମ୍ବା 12,000 ଟଙ୍କା ମିଳିବ ବୋଲି ଧରିନେବା ଠିକ୍ ନୁହେଁ। ଟଙ୍କାର ପରିମାଣ, କିସ୍ତି ଏବଂ ଯୋଗ୍ୟତା ସମ୍ପର୍କରେ ସରକାରୀ ଭାବେ ଜାରି ହୋଇଥିବା ସୂଚନାକୁ ହିଁ ଚାଷୀମାନେ ବିଶ୍ୱାସ କରନ୍ତି। ତେଣୁ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, କୌଣସି ଭାଇରାଲ ଭିଡିଓ କିମ୍ବା ୟୁଟ୍ୟୁବର ପ୍ରଚାର ଦେଖି ତୁରନ୍ତ ବିଶ୍ୱାସ କରନ୍ତୁ ନାହିଁ। ସରକାରୀ ପୋର୍ଟାଲ ଏବଂ ସରକାରୀ ବିଜ୍ଞପ୍ତିରୁ ତଥ୍ୟ ଯାଞ୍ଚ କରିବା ପରେ ହିଁ କୌଣସି ନିଷ୍ପତ୍ତି ନିଅନ୍ତୁ।